ଦେଖନ୍ତୁ ମାଛଲି ବାଜାର ବେ ଗରମ ତେଲ ପଡ଼ିଆ ଦେଖନ୍ତୁ ମାଛ ଭଜା ହେଇଗଲାଣି ଆହୁରି ଅଛି ମାଛ ଭାଜିବା ବହୁତ ଗରମ କରୁଛି ଏଇ ରୋଷେଇ କରି କରି ବାହାର ନାହିଁ ମୁଣ୍ଡରେ ଖାନିଆ ଯାଉଛି ଛାଇଁ ଛାଇଁ ଗୋଟେ ଗୋଟେ ପାଣି ପଡ଼ିବ ଗୋଟେ ରୁହ ଟିକେ ଗରମ ତେଲ लाइट खराब होती से माचिस व्यवहार करछे लागला माछ पकंतु My YouTube channel, like, subscribe କରନ୍ତୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ ଖାଉ ଖାଉ ଦାଦା ମାଛ ଛାଡ଼ गार्ड साहब खाओ सचिन खाओ आपन ऐसे भांगी गयो माछ जागा नहीं